ସନାତନ ଧର୍ମର ମହାନ ପ୍ରବକ୍ତା ସ୍ୱାମୀ ବିବେକାନନ୍ଦ ନିଜର ଚିନ୍ତା ଏବଂ ଚେତନାର ସମଗ୍ର ବିଶ୍ୱକୁ ଚକିତ କରିଥିଲେ। ନିଜର ପ୍ରଚଣ୍ଡ ବିଦ୍ୱତା ଏବଂ ବାସ୍ତବବାଦୀ ଆଧ୍ୟାତ୍ମିକତା ଚିନ୍ତାଧାରାର ପ୍ରତିଫଳନ ନିମନ୍ତେ ସେ ଉନବିଂଶ ଶତାବ୍ଦୀର ଭାରତୀୟ ନବଜାଗରଣର ଏକ ଅନ୍ୟତମ ମାଇଲସ୍ତମ୍ଭ ରୂପେ ପରିଗଣିତ ହୋଇଥିଲେ। ତାଙ୍କର ଜନ୍ମ 1863 ମସିହା ଜାନୁଆରୀ ମାସ 12 ତାରିଖରେ କଲିକତା ନଗରୀରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ, ଯିଏକି ଜଣେ କଲିକତା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଓକିଲ ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ, ସେ ଜଣେ ଧର୍ମପରାୟଣା ମହିଳା ଥିଲେ। ତାଙ୍କର ଦୁଇଟି ଝିଅ ଜନ୍ମ ହୋଇ ମରିଗଲା ପରେ ଆଉ ଦୁଇଟି ଝିଅ ଜନ୍ମ ହୋଇଥିଲେ। ପୁଅଟିଏ ପାଇବା ପାଇଁ ସେ କାଳୀ ବିଶ୍ୱନାଥଙ୍କର ଶରଣାପନ୍ନ ହୋଇଥିଲେ। ଏହାପରେ ସେମାନେ ବିବେକାନନ୍ଦଙ୍କୁ ପାଇଥିଲେ। ବିବେକାନନ୍ଦଙ୍କର 9 ଭାଇ ଭଉଣୀ ଥିଲେ। ପିତାମାତା ବିବେକାନନ୍ଦଙ୍କର ନାମ ରଖିଥିଲେ ନରେନ୍ଦ୍ରନାଥ। ଶେଷରେ ସେ ବୀରେଶ୍ୱର ବା ବିଲେ ଓରଫ ନରେନ୍ଦ୍ରନାଥରୁ ହୋଇଗଲେ ସ୍ୱାମୀ ବିବେକାନନ୍ଦ। ବିବେକାନନ୍ଦଙ୍କର ଦୁଇ ଜଣ ସାନ ଭାଇଙ୍କର ନାମ ବି ମଧ୍ୟ ରହିଛି, ଯାହାଙ୍କର ଜଣଙ୍କ ନାମ ରହିଛି ମହେନ୍ଦ୍ରନାଥ ଦତ୍ତ ଆଉ ଜଣଙ୍କ ନାମ ଭୂପେନ୍ଦ୍ରନାଥ ଦତ୍ତ। ବିବେକାନନ୍ଦଙ୍କର ଜେଜେମାଙ୍କର ନାମ ରହିଛି ରଘୁମଣି ଦେବୀ, ଆଉ ତାଙ୍କର ଆଉ ଜଣେ ଭଉଣୀ ମଧ୍ୟ ସ୍ୱର୍ଣ୍ଣମୟୀ ଦେବୀ, ତାଙ୍କର ବଡ଼ ଭଉଣୀ। ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ବିବେକାନନ୍ଦ ମଧ୍ୟ ପିଲାଟି ଦିନରୁ ନିଜର ଅଲୌକିକ ପ୍ରତିଭା ଦ୍ୱାରା ସମସ୍ତଙ୍କୁ ଚମତ୍କୃତ କରିଥିଲେ। ସବୁ ସାଧାରଣ ଶିଶୁ ଭଳି ପ୍ରତୀୟମାନ ହେଉଥିବା ଏହି ନରେନ୍ଦ୍ରନାଥ ପରବର୍ତ୍ତୀ ସମୟରେ ସ୍ୱାମୀ ବିବେକାନନ୍ଦ ରୂପରେ ବିଶ୍ୱ ଇତିହାସରେ ଏକ ଅଭୁଲା ସ୍ମାରକୀ ହୋଇ ସମସ୍ତଙ୍କ ପାଇଁ କାଳଜୟୀ ହୋଇପାରିଥିଲେ। ଛାତ୍ର ଜୀବନରେ ସେ ଥିଲେ ମେଧାବୀ, ବିଚକ୍ଷଣ, ବୁଦ୍ଧିସମ୍ପନ୍ନ। ଏଥିସହ ତାଙ୍କର ଖୁବ୍ ସୁନ୍ଦର ସ୍ୱାସ୍ଥ୍ୟ ତାଙ୍କର ବ୍ୟକ୍ତିତ୍ୱକୁ ଅଧିକ ଆକର୍ଷଣୀୟ କରି ଗଢ଼ି ତୋଳୁଥିଲା। ସେ ଦିନେ ଯେ ସମଗ୍ର ବିଶ୍ୱରେ ଏକ ଯୁଗନ୍ତକାରୀ ଆଲୋଡ଼ନ ସୃଷ୍ଟି କରିବେ ତାହା ତାଙ୍କ ଛାତ୍ର ଜୀବନରୁ ଜଣାପଡ଼ିଥିଲା। ଏହା ତାଙ୍କର ଶିକ୍ଷକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଅଧ୍ୟକ୍ଷ ରେଭରେଣ୍ଡ ଡବ୍ଲ୍ୟୁ ହାରି ଲକ୍ଷ୍ୟ କରିପାରିଥିଲେ। ସେ ଥିଲେ ଅନିସନ୍ଧିଷୁ, ସତର୍କ, ସଦ୍ବୁଦ୍ଧି ସମ୍ପନ୍ନ। କୌଣସି ବିଷୟରେ ସେ ଯୁକ୍ତିସିଦ୍ଧ ପ୍ରମାଣ ବ୍ୟତିରେକେ ମାନିବାକୁ ପ୍ରସ୍ତୁତ ନଥିଲେ। ନରେନ୍ଦ୍ର ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ ଶେଷ କଲେ। ସେ କଲିକତା ବିଶ୍ୱବିଦ୍ୟାଳୟରୁ କୃତିତ୍ୱର ସହିତ ବିଏ ପାସ୍ କରିଥିଲେ। ବିଏ ପାସ୍ କଲାପରେ ପରିବାରର ପରିପୋଷଣ ଦାୟିତ୍ୱ ତାଙ୍କରି ଉପରେ ପଡ଼ିଥିଲା। ପାଶ୍ଚାତ୍ୟ ଦର୍ଶନର ପ୍ରଭାବିତ ନରେନ୍ଦ୍ର କଲିକତାରୁ ବହୁ ବିଦ୍ୱାନଙ୍କୁ ପ୍ରଶ୍ନ କରିଥିଲେ, ଆପଣ ଈଶ୍ୱରକୁ ଦେଖିଛନ୍ତି କି? କାହାରି ପାଖରୁ ସନ୍ତୋଷଜନକ ଉତ୍ତର ନ ପାଇ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। 1880 ମସିହାରେ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ତାଙ୍କର ରାମକୃଷ୍ଣ ପରମହଂସଙ୍କ ସହିତ ସାକ୍ଷାତ ହୋଇଥିଲା। ସାକ୍ଷାତ ମାତ୍ରକେ ରାମକୃଷ୍ଣ ତାଙ୍କୁ ଏକ ଘରକୁ ଡାକି ନେଇ କବାଟ ଆଉଜି ଦେଇ କହିଥିଲେ, ଭଗବାନ, ମୁଁ ଜାଣିଛି ତମେ ସେହି ପ୍ରାଚୀନ ଋଷି ନର ନାରାୟଣଙ୍କ ଅବତାର, ମାନବ ଜାତିର ଦୁଃଖ ଦୂର କରିବା ପାଇଁ ଧରାପତନ କରିଛ। ନରେନ୍ଦ୍ର ତାଙ୍କୁ ପାଗଳ ବୋଲି ଭାବିଥିଲେ, ମାତ୍ର ପରେ ତାଙ୍କ ସ୍ପର୍ଶ ଲାଭ କରି ସେ ନିଜକୁ ଭୁଲି ଯାଇଥିଲେ। ଶେଷରେ ରାମକୃଷ୍ଣ ପରମହଂସକୁ ସେ ନିଜର ଗୁରୁ ବୋଲି ମାନି ନେଇଥିଲେ। ଗୁରୁଙ୍କ ଶିକ୍ଷାରେ ସେ ନିର୍ବିକଳ୍ପ ସମାପ୍ତି ଲାଭ କଲେ। ଏହାପରେ ସେ ସ୍ୱାମୀ ବିବେକାନନ୍ଦ ରୂପେ ପରିଚିତ ହେଲେ। ଏହାପରେ 1883 ମସିହାରେ ବିବେକାନନ୍ଦ ବିଶ୍ୱବିଖ୍ୟାତ ହୋଇଗଲେ। ସେହି ବର୍ଷ ଆମେରିକାର ଚିକାଗୋ ସହରରେ ଆୟୋଜିତ ବିଶ୍ୱଧର୍ମ ସମ୍ମିଳନୀରେ ସେ ଯୋଗ ଦେଇଥିଲେ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଜେଏଚ୍ ରାଇଟ୍ଙ୍କ ଉଦ୍ୟମରେ ସେ ସେହି ସମ୍ମିଳନୀରେ ଯୋଗ ଦେଇ ସନାତନ ଧର୍ମ ଉପରେ ଏକ ସଂକ୍ଷିପ୍ତ ଅଭିଭାଷଣ ଦେବା ପାଇଁ ଅନୁମତି ପାଇଥିଲେ। ତାଙ୍କର ଏହି ପ୍ରାରମ୍ଭିକ ସମ୍ବୋଧନ ଆମେରିକାର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ତବ୍ଧ କରିଦେଇଥିଲା। ସେହିଠାରେ ହିଁ ସନାତନ ଧର୍ମର ବା ହିନ୍ଦୁ ଧର୍ମର ମହତ୍ତ୍ୱ ପ୍ରତିପାଦନ କରି ସେ ସମସ୍ତଙ୍କୁ ନିବେଦନ କରିଥିଲେ, ସାହାଯ୍ୟ କର ମାତ୍ର କଳହ କର ନାହିଁ, ଆହରଣ କର ମାତ୍ର ଧ୍ୱଂସ କର ନାହିଁ, ସୌହାର୍ଦ୍ଦ ଏବଂ ଶାନ୍ତିର ବିଜୟ ଜପନ କର ମାତ୍ର ବିବେକର ନୁହଁ। ଏହାପରେ ମଧ୍ୟ ସ୍ୱାମୀଜୀ କହୁଥିଲେ, ଭାରତୀୟ ନାରୀଙ୍କୁ ସର୍ବଦା ଅସହାୟ ଓ ନିର୍ଭରଶୀଳ ଭାବେ ବର୍ଣ୍ଣନା କରାଯାଇଛି, ତେଣୁ ସାମାନ୍ୟ ଦୁଃଖ ଓ ବିପଦରେ ସେ ନୀରବରେ ଅଶ୍ରୁମୋଚନ କରିଥାଏ। ଅନ୍ୟ ସମସ୍ତ ଗୁଣ ସହିତ ସେ ସାହସ ଓ ବୀରତ୍ୱ ଶିକ୍ଷା କରିବା ଆବଶ୍ୟକ। ବର୍ତ୍ତମାନ ସମାଜରେ ସେମାନେ ନିଜର ନିରାପତ୍ତା ବିଷୟରେ ଶିକ୍ଷା ଲାଭ କରିବା ଉଚିତ। ଝାନ୍ସୀରାଣୀ ଲକ୍ଷ୍ମୀବାଈଙ୍କ ପରି ସେମାନେ ସାହସୀ ଭାବେ ନିଜକୁ ଗଢ଼ି ତୋଳିବା ଉଚିତ। ସ୍ୱାମୀ ବିବେକାନନ୍ଦ ଉଭୟ ଭାରତୀୟ ଓ ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତି ଉପରେ ଗବେଷଣାତ୍ମକ ଜ୍ଞାନ ଅର୍ଜନ କରିଥିଲେ। ଭାରତୀୟ ଧର୍ମଗ୍ରନ୍ଥ ବେଦ, ଉପନିଷେଦ, ମହାଭାରତ, ରାମାୟଣ, ଭାଗବତ ଗୀତା ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ
ବାଇବେଲ କୁରାନ ପାଶ୍ଚାତ୍ୟ ଦାର୍ଶନିକ ପ୍ଲାଟୁ ସ୍ପେନ୍ସରଙ୍କ ଅଧ୍ୟୟନ କରି ସେ ଏକ ଅଦ୍ୱିତୀୟ ଶିକ୍ଷା ଦର୍ଶନର ସର୍ଜନା କରିଥିଲେ। ହିଂସା ଦେଶ ଈର୍ଷା ଏବଂ କ୍ରୋଧ ତ୍ୟାଗ କରି ବିବେକାନନ୍ଦ ସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିଥିଲେ। ଆହୁରି ମଧ୍ୟ ବିବେକାନନ୍ଦ ଥିଲେ ଜଣେ ମହାନ ଦେଶପ୍ରେମୀ। ମାତୃଭୂମି ପ୍ରତି ତାଙ୍କର ଥିଲା ତୀବ୍ର ଅନୁରାଗ। ତାଙ୍କ ଜୀବନର ପରମ ଲକ୍ଷ୍ୟ ଥିଲା ଭାରତୀୟମାନଙ୍କର ଉଭୟ ବାହ୍ୟିକ ଓ ଆତ୍ମିକ ସ୍ୱାଧୀନତା। ସେ କେବଳ ଭାରତବାସୀଙ୍କୁ ବିଦେଶୀ ଶାସନରୁ ମୁକ୍ତ କରିବା ପାଇଁ ଚାହୁଁନଥିଲେ, ସେ ଚାହୁଁଥିଲେ ସମଗ୍ର ମାନବ ଜାତିର ମୁକ୍ତି, ସମସ୍ତ ପ୍ରକାର କୁକର୍ମ, ଅନ୍ଧବିଶ୍ୱାସ ଓ କୁଚିନ୍ତା ଏବଂ କୁଶିକ୍ଷାର ବିଶ୍ୱଜାଳରୁ ଉଦ୍ଧାର କରିବା। ସେଥିପାଇଁ ସେ ଦୁସ୍ଥ ଜନତାର ସେବା କରିବା ପାଇଁ 1897 ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ସେ ଜ୍ଞାନଯୁଗ, ଭକ୍ତିଯୁଗ, କର୍ମଯୁଗ, ରାଜଯୁଗ, ଭାରତୀୟ ଯୁବକମାନଙ୍କୁ ଆଦି ପୁସ୍ତକ ରଚନା କରିଥିଲେ। ଇଂରାଜୀ ମାସିକ ପତ୍ରିକା ପ୍ରବୁଦ୍ଧ ଭାରତ ଏବଂ ବଙ୍ଗୀୟ ସାପ୍ତାହିକ ପତ୍ରିକା ଉଦ୍ବୋଧନର ତାଙ୍କର ଅଭିଭାଷଣ, ଉପଦେଶ, ସିଦ୍ଧାନ୍ତମାନ ପ୍ରକାଶ ପାଇଥିଲା। ଭାରତୀୟମାନେ ଏହି ବଳିଷ୍ଠ ବ୍ୟକ୍ତିସତ୍ତାର ଦିବ୍ୟ ସନ୍ଦେଶ ଆହରଣ କରି ଧନ୍ୟ ହେବାକୁ ଲାଗିଥିଲେ। ଭାରତ ତଥା ଭାରତ ବାହାରେ ରାମକୃଷ୍ଣ ମିଶନର ଶାଖାମାନ ସ୍ଥାପିତ ହେବାକୁ ଲାଗିଥିଲା। ଦେଶ ତଥା ବିଦେଶରେ ବେଦାନ୍ତର ବାଣୀ ପ୍ରଚାର କରି ବିବେକାନନ୍ଦ କ୍ରମେ ଅସୁସ୍ଥ ହୋଇପଡ଼ିଥିଲେ। ଶେଷରେ 1902 ବିବେକାନନ୍ଦଙ୍କର ପ୍ରାଣତ୍ୟାଗ କରିଥିଲେ। ଏହାପରେ ଲିଭି ଯାଇଥିଲା ଏହି ଅଲୌକିକ ପୁରୁଷଙ୍କର ଜୀବନବତୀ। ଏହା ଥିଲା ଫ୍ରେଣ୍ଡସ୍ ବିବେକାନନ୍ଦଙ୍କ ଉପରେ କିଛିଟା, ତାଙ୍କର ଜୀବନୀ ଉପରେ କିଛିଟା ଟପିକ୍। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।